ବ୍ରାଉନ ସୁଗାର ଟିକେ ପଡିଗଲା ମୋର ଟିକେ ପକାଅ ଆରେ ମୋର ଟିକେ ଛାଡ ସବୁ ବ୍ରାଉନ ସୁଗାର ଖାଇଦେବ ତମେ ଏକଲା ଦୁଇଟାକୁ ହଉଛି 600 ଟଙ୍କା ଏଇଟା ମୋ ନାଁ ଲେଖା ହେଇଛି ସୁରଜ ଏଇଟା ଆ ନାଁ ଲେଖା ହେଇଛି ରଶ୍ମି ଷ୍ଟାରବକ୍ସ ହଁ ଆଡୁ ସଡୁ ଚା ଦୋକାନ ନଟିଆ ଚା ଦୋକାନ ଇନଷ୍ଟାଗ୍ରାମ ଜଳିବ ଗୋଟେ ପୋଷ୍ଟ ଛାଡିବ ଷ୍ଟାରବକ୍ସ ଦ ଫନି ବ୍ଲଗର କେହି ବି କେହି ବି କରନ୍ତିନି ମୋଟରୁ ଭଲ ଭାଇମାନେ ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ବେଲ୍ ଆଇକନ ଉପରେ କ୍ଲିକ୍ କରିଦିଅ ତାକି ସବୁଠାରୁ ଲେଟେଷ୍ଟ ଘୋଗା ଜିନିଷ ଆଗେ ପାଇଯିବ ସାଙ୍ଗମାନେ ଆଉ ଗୋଟେ ସରପ୍ରାଇଜ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ତ ଆମେ ଅବିକା ଅଛୁ BMW ସୋରୁମ୍ ପାଖରେ ତମେ ଦେଖିପାରୁଥିବ ତ ଫାଇନାଲି ଏତେ ଦିନ ପରେ ମୁଁ BMW ସୋରୁମ୍ ପାଖକୁ ଆଇଛି ଗୋଟେ ଦୁଇଟା ଗାଡ଼ି ଦେଖିବି ଦେଖିଦେଇ ପଳେଇବି କାରଣ ଏଠି ମୋର କିଛି କାମ ନାହିଁ ତ ଆମ କାମ କେଉଁଠି ନା ଆମ କାମ ଅଛି ଏସପ୍ଲାନେଟ୍ରେ ବୁଝିପାରିଲ ତ ଏସପ୍ଲାନେଟ୍ରେ ଗୋଟେ ଘୋ ଘା ଜିନିଷ ଖୋଲି ଯାଇଛି ଯେଉଁଟା ତମେ ସବୁ ଜାଣିଛ ଆଉ ସେଇଟା ମାନେ ଆମ ଜାଗା ନୁହଁ ମାନେ ଆମ ଭଳିଆ ଲୋକଙ୍କ ପାଇଁ ନୁହଁ ଆମଠାରୁ ଯିଏ ବହୁତ ଉପରେ ଅଛନ୍ତି ତାଙ୍କ ପାଇଁ କିନ୍ତୁ ମୁଁ ଆଜିକାଲି ଦେଖେଇ ଦେଉଛି ଆଉ ଜିନିଷ ସବୁ କ'ଣ ଅଛି ଯେହେତୁ ମୋ ଭାଇ ଭଉଣୀ ମାନେ ସବୁ କହିଥିଲେ କି ଭାଇ ଟିକେ ସେଇ ଜାଗାଟା ରିଭ୍ୟୁ କର ତ ଆଜି ଯାଏ ରିଭ୍ୟୁ କରିବା ମୁଁ କିଛି ଜାଣିନାହିଁ ସେ ଜାଗା ବିଷୟରେ ହେଲା ମୁଁ ଯାହା ଯାହା ଦେଖିବି ତମକୁ ଯେଉଁ ଅନୁସାରେ କହିବି ଯିଏ ଫାର୍ଷ୍ଟ ଟାଇମ୍ ଆସୁଛ ସେଇଆ ହିଁ କରିଦେବ ଆଉ କିଛି ଏକ୍ସଟ୍ରା କରିବନି ତମକୁ ଲୁଟି ନେବେ ତ BMW ସୋରୁମ୍ଟା ଦେଖିକି ବହୁତ ଭଲ ଲାଗିଲା ବାହାରୁ ଭିତରକୁ ତ ଯିବାର ଔକାତ ନାହିଁ ତ ଅବିକା ଆମେ ପଳେଇବା ଆସିଲାଣି ପଛରେ ଅଛି ଆମର ଯେଉଁ ଲେଖା ହେଇଛି ଷ୍ଟାର ବକ୍ସ କପି ଫାର୍ଷ୍ଟ ଟାଇମ୍ ଆମର ଖୋଲିଛି ଆମର କ'ଣ ଏଇଟା ଏସପ୍ଲାନେଟ୍ରେ ତ ଆମକୁ ଟିକେ ଡର ଡର ଲାଗୁଛି ଆମେ ଏଇ ଜିନିଷ କିଛି ଜାଣିନୁ ସେ ଭିତରେ କ'ଣ କେମିତି ଦିଅନ୍ତି କ'ଣ କରନ୍ତି ମୁଁ ପଶି ଯାଉଛି ତାପରେ ଯାହା ଯାହା ହବ ମୋ ସାଙ୍ଗେ ଯାହା ହାଦସା ହବ ମୁଁ ବାହାରକୁ ଆସି ତମକୁ କହିବି ଚାଲ ଯିବା ଭିତରକୁ ସାଙ୍ଗମାନେ ଏକ୍ସପ୍ଲୋର ଭୁବନେଶ୍ୱରର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ ଏକ୍ସପ୍ଲୋର ଭୁବନେଶ୍ୱର କହିଥିଲେ ଟିକେ ବେଶୀ ଭଲ ହେଇଥାନ୍ତା ତ ଆଜି ଆମେ ଆସୁଛୁ ଏସପ୍ଲାନେଟ୍ର ଗ୍ରାଉଣ୍ଡ ଫ୍ଲୋରରେ ଥିବା ଷ୍ଟାର ବକ୍ସ ଯେଉଁଟାକି ଏବେ ନୂଆ ଖୋଲିଛି ତ ଏଇଟା ହେଉଛି ତା ଭିତରଟା କିନ୍ତୁ ଅନଫର୍ଚୁନେଟଲି ଆଗକୁ ଟିକେ ଏମିତି କିଛି ଜିନିଷ ହେଲା ଯାହା ପାଇଁ କି ମୁଁ ଆପଣଙ୍କୁ ଭିତରେ କିଛି ଦେଖେଇ ପାରିଲିନି ତ ଅପେକ୍ଷା ଏଇଠି ଆପଣ ଖାଲି ଦେଖିଦେଇଥାନ୍ତୁ ଆଉ ଏଇଗୁଡ଼ା ସବୁ ଯାଇକି ଆପଣ ସେଠି ଖାଇପାରିବେ କଥା ହେଉଛି ସେ ଭିତରେ ମନା କଲେ କହିଲେ ତମେ ଭିଡ଼ିଓ କରିପାରିବନି ବୁଝିପାରିଲ ତ ସେଥିପାଇଁ ମୁଁ ତମକୁ ଯାହା ଦେଖେଇଥାନ୍ତି କିଛି ଦେଖେଇ ପାରିଲିନି କିନ୍ତୁ ମୁଁ କ'ଣ କରିଛି ନା ପାର୍ସଲ ନେଇ ଆସିଛି ଦୁଇଟା ପାର୍ସଲ ଆଣିଛି ତ ଏଇଟା ହେଉଛି ଗୋଟେ କ'ଣ ଏଇଟା ହେଉଛି କ୍ୟାଫେ ଲାଟେ ବୁଝିପାରିଲ ଏଇଟା ହେଉଛି ଲାର୍ଜ ନୁହେଁ ଏଇଟା ହେଉଛି ସ୍ମଲ୍ଟା ଆଉ ସ୍ମଲ୍ର ଦାମ୍ ପାଖାପାଖି 300 ଟଙ୍କା ଆଉ ଆଧିଏରେ ଲୁଣ ଚିନି ଫିନି କିଛି ପଡ଼ି ନାହିଁ ଚିନି ଫିନି ତମକୁ ପକେଇକି ପିଇବାକୁ ପଡ଼ିବ ତ ଏଇ ଯେଉଁ ପଛରେ ଯେଉଁ ଷ୍ଟାରବକ୍ସ ଲେଖା ହେଇଛି ତମେ ଖାଲି ସେଇଠିକି ଆସିବ ଭରା ଫଟୋ ଉଠେଇବ ତାପରେ ଘରକୁ ପଳେଇବ ମୁଁ ତମକୁ ମାନେ ଇଏ କରି କହୁଛି ରୁହ ଟେଷ୍ଟ କରି କହୁଛି କ'ଣ କେମିତିଆ ଲାଗୁଛି ମୋର ହେପଟଟା ଅଛି ସେଟା ହେଉଛି କ'ଣ ମାଛି ଆଟୋ କାଫିଆନୋ କ'ଣ ଏମିତି ଗୋଟେ ସେ ବିଲ୍ରେ ତମକୁ ଦେଖେଇଦେବି ସେଇଟା କ'ଣ ତାପରେ ଆମେ ଇଏ କରିବା ଆଉ ଆମ ଷ୍ଟାରବକ୍ସ କଫିଟା ଆମେ ଏନ୍ଜୟ କରିବା ଆଉ ତ ସାଙ୍ଗମାନେ ଭିଡ଼ିଓରେ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ମୋର ଏଇ ଯେଉଁ ଡେଲିକା ସବୁ ଛୋଟ ମୋଟ ଖର୍ଚ୍ଚ ମୁଁ ସେଇଟା ସବୁ ଟ୍ରେଡିଂ କରି କାଢ଼ିଦେଉଛି ତ ମୁଁ ଟ୍ରେଡିଂ କେଉଁଠି କରୁଛି ନା ବିନୋ ମାର ତ ଚାଲନ୍ତୁ ଦେଖିବା ତ ସାଙ୍ଗମାନେ ପ୍ରଥମେ ଖୋଲିଦେବ ଆମର ବିନୋ ଆପ୍ ତ ଏଇଟା ହେଉଛି ଆମର ବିନୋ ଆପ୍ର ଇଣ୍ଟରଫେସ୍ ଆପଣମାନେ ଦେଖିପାରୁଥିବେ ମୋ ରିଏଲ୍ ଆକାଉଣ୍ଟରେ ଅଛି 37,855 ଟଙ୍କା ଯଦି ଆପଣ ରିଏଲ୍ ଆକାଉଣ୍ଟରେ କିଛି ପଇସା ନାହିଁ ୟେଲୋ ବଟନ୍ ଉପରେ କ୍ଲିକ୍ କରିବେ ତଳକୁ ତଳକୁ ଯିବେ ସେଠି ଆପଣଙ୍କୁ ମିଳିବ ଫୋନ୍ ପେ ପେଟିଏମ୍ ୟୁପିଆଇ ଯାହାଦ୍ୱାରା ଆପଣ ପଇସା ଆଡ୍ କରିପାରିବେ ତ ପ୍ରଥମେ ଆମକୁ ଗୋଟେ ଟ୍ରେଡିଂ ଆମାଉଣ୍ଟ ସିଲେକ୍ଟ କରିବାକୁ ପଡ଼ିବ ତ ମୁଁ ଏବେ ସିଲେକ୍ଟ କରୁଛି 3,500 ଟଙ୍କା ତ ଏଥିରେ ଆପଣ ଟ୍ରେଡ୍ କେମିତି କରିବେ ଆପଣଙ୍କୁ କ୍ରେଡିଟ୍ କରିବାକୁ ପଡ଼ିବ କି ଗ୍ରାଫ୍ଟଟା ଉପରକୁ ଯିବ କି ତଳକୁ ଆସିବ ମତଲବ ହେଉଛି ଗ୍ରାଫ୍ଟଟା ତଳକୁ ଯିବ ତ ମୁଁ ଡାଉନ୍ ଉପରେ ସିଲେକ୍ଟ କରିଦେଇଛି ତ ଅବିକା ମୁଁ ଟ୍ରେଡିଂଟା କମ୍ପ୍ଲିଟ୍ କରିବାକୁ ୱେଟ୍ କରିବାକୁ ପଡ଼ିବ ତାପରେ ଆମ ରେଜଲ୍ଟ ପାଇଯିବା ଗାଇସ୍ ଦେଖନ୍ତୁ ମୁଁ ପାଇଗଲି 4,900 ଟଙ୍କା ଆପଣ ସେଇ ୟେଲୋ ବଟନ୍ ଉପରେ କ୍ଲିକ୍ କରିକି ୱିଡ୍ରଲ୍ ଫଣ୍ଡସ୍କୁ ଯିବେ ଯେଉଁଠିକି ଆପଣ ପଇସା ୱିଡ୍ର କରିପାରିବେ ତ ଗାଇସ୍ ଆପଣମାନେ ଯଦି ମୋ ଭଳିଆ ଟ୍ରେଡ୍ କରି ଅନ୍ କରିବାକୁ ଚାହୁଁଛନ୍ତି ଜଲ୍ଦି ଡାଉନଲୋଡ୍ କରନ୍ତୁ ବିନୋ ଆପ୍ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ ଆପଣ ଯଦି ମୋ ଲିଙ୍କ୍ରୁ ଡାଉନଲୋଡ୍ କରୁଛନ୍ତି ଆପଣଙ୍କୁ ମିଳିଯିବ $1,000 ଆପଣଙ୍କ ଡେମୋ ଆକାଉଣ୍ଟରେ ଯାହାଦ୍ୱାରା ଆପଣ ଟ୍ରେଡ୍ କରିପାରିବେ ଆଉ ଟ୍ରେଡିଂ କରିବା ପୂର୍ବରୁ ଏଇଟା ଭଲକି ଦେଖିକି ଶିଖିକି ବୁଝିକି କରନ୍ତୁ କାରଣ ଏଥିରେ ଲସ୍ ହେବାର ବି ବହୁତ ରିସ୍କ ରହୁଛି ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖିପାରୁଥିବେ ମୁଁ ଆଣିଛି ଗୋଟେ ସର୍ଟ ଲାଟେ ଯାହା ଦାମ୍ ହେଉଛି 190 ତାପରେ ମୁଁ ଭ୍ୟାନିଲା ସିରପ୍ ଗୋଟେ ପକେଇଛି ତା ଦାମ୍ ହେଉଛି 45 ଟଙ୍କା ତାପରେ ଅଛି ଟଲ୍ ସି ମାଛି ଆଟୋ ଯାହା ଦାମ୍ ହେଉଛି 300 ଟଙ୍କା ତାପରେ ମାନେ ଟୋଟାଲ୍ ଏଇଟା ମିଶିକି ପୁଣି ଟ୍ୟାକ୍ସ ଭ୍ୟାଟ୍ ମିଶିକି 562 ଟଙ୍କା ମାନେ ଆପଣ ଭାବିପାରୁଥିବେ ମୁଁ ଏଡ଼ିକି ଟିକେ ଦୁଇଟା ଜିନିଷ ଆଣିଛି ଆଉ ଦାମ୍ ହେଲା 562 ଟଙ୍କା ଆଉ ଆଧିଏରେ ମୁଁ ତମକୁ କହିବାକୁ ଚାହୁଁଛି କି ଏଥିରେ ଚିନି ପଡ଼ୁନି କି ଏଥିରେ ଚିନି ପଡ଼ୁନାହିଁ ତମକୁ ଚିନି ଅଲଗା ଆଣିବାକୁ ପଡ଼ିବ ତ ଏଇଟା ହେଉଛି ବ୍ରାଉନ୍ ସୁଗାର ଗୋଟେ ଆମ ପକେଟ୍ରେ ଗୋଟେ ହ୍ୱାଇଟ୍ ସୁଗାର ଅଛି ଏଇଟା ହେଉଛି ଷ୍ଟ୍ର ତ ହେଉଛି ଜିନିଷ ତ ପକେଟ୍ରେ ରହୁ ହ୍ୱାଇଟ୍ ସୁଗାରଟା ଦେଖିଲୁ ଟିକେ ତ ଏଇଟା ହେଉଛି ଆମର ହ୍ୱାଇଟ୍ ସୁଗାରଟା ଏଇ ଦେଖ ଏଇଟା ହେଉଛି ହ୍ୱାଇଟ୍ ସୁଗାର ରିଫାଇଣ୍ଡ ସୁଗାର ଏଇଟା ହେଉଛି ବ୍ରାଉନ୍ ସୁଗାର ଏଇଟା ହେଉଛି ଦୁଇଟା ମାନେ ତମେ ଭାବିପାରୁଥିବ ଏଇ ଦୁଇଟାକୁ ହେଉଛି 600 ଟଙ୍କା
ଏଇଟା ମୋ ନାଁ ଲେଖା ହେଇଛି ସୁରଜ, ଏଇଟା ଆ ନାଁ ଲେଖା ହେଇଛି ରଶ୍ମି, ଏଇଟା କିନ୍ତୁ ଯେହେତୁ ବଡ଼ ଅଛି ଏଇଟା ମୁଁ ଆଗେ ପିଇଦେବି, ରଶ୍ମି ତାର ଏଇଟା ପିଇବ। ତ ଚାଲ ଦେଖିବା ବାକି କ'ଣ ହେଉଛି, ଟିକେ ଦେଖେଇ ଦେବାକୁ ଚାହୁଁଛି। ତ ଏଇଟା ହେଉଛି କ'ଣ ମ୍ୟାଚି ଆଟୋ, କ'ଣ କ୍ୟାଫେ ମ୍ୟାଚି ଆଟୋ, ଆ ଭିତରେ କ'ଣ ଏମିତି ସବୁ ପଡ଼ିଛି, କିନ୍ତୁ ଏଥିରେ କାହାଥିରେ ବି ଚିନି ପଡ଼ିନାହିଁ। ତ କଥା ହେଉଛି ଆମକୁ ଚିନି ପକେଇ ଗୋଳେଇବାକୁ ପଡ଼ିବ, ଟୋଟାଲ ଚିନି ପଡ଼ିନି। ତ ଏଇଟା ଟିକେ ଆମ ସୁଗାରଟା, ମୁଁ ହ୍ୱାଇଟ୍ ସୁଗାର ହିଁ ପକେଇବି, ମୁଁ ବ୍ରାଉନ୍ ସୁଗାର ଖାଇବା ଲୋକ ମୁଁ ନୁହଁ। ତ ମୁଁ ଏଇଟା ହ୍ୱାଇଟ୍ ସୁଗାର ମାନେ ସୁଗାରଟା ବି ଦେଖ, ଦେଖ ପାଉଡ଼ର ଦେଖା ଦେଖା ପୁରା ପାଉଡ଼ର୍ଡ଼ ସୁଗାର ଅଛି ହେଲା, ମାନେ ପକେଇବ ମାନେ ଧଡ଼କିନା ସେ ମେଲ୍ଟ ହେଇଯିବ। ତ ଆମେ ସ୍ୱଚ୍ଛ ଭାରତକୁ ଆଖିରେ ନଜର ରଖିକି ତ ଏଇଟାକୁ ପକେଟ୍ରେ ପୁରେଇ ଦେବା, ଏଇଟା ହେଉଛି ତମ ଷ୍ଟ୍ରଟା। ତ ଏ ଷ୍ଟ୍ରଟା ଟିକେ ପକେଇ ଦେଇ ଗୋଳେଇ ଦେବା। ତ ଷ୍ଟ୍ର ବି ସେ ତମକୁ ଦେବେ ନାହିଁ, ତମକୁ ସେଠି ଷ୍ଟ୍ର ଆଣିବାକୁ ପଡ଼ିବ, ହୁଏତ ଷ୍ଟ୍ର ପାଇଁ ପଇସା ନେବେନି, କିନ୍ତୁ ଷ୍ଟ୍ର ତମକୁ ସେ ମାଗଣାରେ ଦେବେନି, ଚିନି ଷ୍ଟ୍ର ମାଗଣା, କିନ୍ତୁ ତମକୁ ଆଣିବାକୁ ପଡ଼ିବ, ମାନେ ସିଏ ଦେବେନି, ତମେ ଟିକେ। ତ ଭାଇ ମାନେ ବିଶ୍ୱାସ କର, ମୁଁ ଆତ୍ମା କାନ୍ଦୁଛି, କିନ୍ତୁ କ'ଣ କରିବି, ଟିକେ ଟେଷ୍ଟ କରିଦେବା ଆଉ। ଚିନିଟା ପକେଇଲେ ପୁରା ଠିକ୍ ଠାକ୍ ଲାଗୁଛି, ମାନେ ପୁରା ଯେମିତି ନର୍ମାଲ ଗୋଟେ ଲାଗିବା କଥା, କିନ୍ତୁ ପ୍ରାଇସ୍ଟା ତ ଟିକେ ମାନେ ଏକ୍ସଟ୍ରିମ୍ ଆଉ। କିନ୍ତୁ ତମେ ଯଦି ଗୋଟେ ଥର ଆସୁଛ, ମାନେ ତମେ କ'ଣ କରିବ ଶୁଣ, ଏମିତିଆ ଦୁଇଟା ଗ୍ଲାସ୍ ନେଇ ଆସିବ, ଚାରି ପାଞ୍ଚ ଜଣ ମିଶିକି ଆସିବ, ଦୁଇଟା ଗ୍ଲାସ୍ ନେଇ ଆସିବ, ତମକୁ ସାଢ଼େ କଟକିଆ ଟିପ୍ଟା ମୁଁ ତମକୁ କ'ଣ ଦେବି। ଏଇଟା ହେଉଛି କ'ଣ କ୍ୟାଫେ ମ୍ୟାଚି ଆଟୋ, ଏଇଟା ବହୁତ ବଢ଼ିଆ ଲାଗୁଛି। ତମକୁ ସାଢ଼େ କଟକିଆ ଟିପ୍ଟା କ'ଣ ରହିବ, ଚାରି ପାଞ୍ଚ ଜଣ ଖଣ୍ଡେ ସାଙ୍ଗ ଆସିବ, ପଚାଶ ଟଙ୍କା ଲେଖା କଲେକ୍ଟ କରିବ, ଗୋଟିଏ କପ୍ ନେଇ ଆସିବ ହେଲା, ଜଣେ ଯିବ ବିଲିଂ କରିବ, ଗୋଟାଏ କପ୍ ନେଇ ବାହାରକୁ ପଳେଇ ଆସିବ, ପୁଣି ଖଣ୍ଡେ ସାର୍ଟ ଆଣିଥିବ, ନହେଲେ ତମେ ଯଦି ଗୋଟାଏ ସାର୍ଟରେ ବହୁତ ଫଟୋ ଉଠେଇଦେଲ, ତା ଲୋକ ଭାବି ଏଇ ଶଳା ଗୋଟାଏ ଥର ଯାଇକି ଉଠେଇ ଦିଏ। ତ ତମେ କ'ଣ କରିବ, ଏଇ ଚେଞ୍ଜିଙ୍ଗ ରୁମ୍ ଅଛି, ବ୍ୟାଗ୍ ନେଇଆସିବ, ବ୍ୟାଗ୍ରେ ସାର୍ଟ ନେଇଆସିବ, ବହେ ଖଣ୍ଡେ ସାର୍ଟ ରଖିଦେବ, ତ ଗୋଟେ ପରେ ଯିବ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯିବ, ଚେଞ୍ଜ କରିବ, ଫଟୋ ଉଠେଇବ, ଚେଞ୍ଜ କରିବ, ଫଟୋ ଉଠେଇବ, ଆଉ କିନ୍ତୁ ଆକୁ ଆଗେ ପିଇଦେବ, କାରଣ ଏଇଟା ମାନେ ବହୁତ ଜଲ୍ଦି ଥଣ୍ଡା ହେଇଯାଉଛି। ଆମେ ଏଇଟା ହଟ୍ ଚକୋଲେଟ୍ ଆଣିଛୁ, ମାନେ ହଟ୍ କଫି ଆଣିଛୁ, ତମ ପାଖରେ କୋଲ୍ଡ କଫି ବି ଅଛି, ତମେ ଭିତରକୁ ଗଲେ ମେନୁ ଦେଖିବ, ମେନୁଟା ମୁଁ ଦେଖେଇ ପାରୁନି, କାରଣ ସିଏ ମୋତେ ଟୋଟାଲି ମନା କଲେ କି ତା ଭିଡ଼ିଓ ଭିତରେ କରି ହିଁ ହେବ ନାହିଁ। ତ ମୁଁ ବି ବାହାରକୁ ଆଣି ଖାଲି ତମକୁ ଟେଷ୍ଟିଂ କହୁଛି, ମୁଁ ଟେଷ୍ଟିଂ ରେଟିଂ ବି କିଛି ଦେବି ନାହିଁ ମୁଁ ତମକୁ, କାରଣ କାଳେ କପିରାଇଟ୍ ଫପିରାଇଟ୍ ଇସ୍ୟୁ ମାରିବେ କି ମୋ ଭିଡ଼ିଓ ଫିଡ଼ିଓ ଡିଲିଟ୍ କରିଦେବେ। ତ ମୁଁ ତମକୁ କିଛି କହୁନି, ମୁଁ ଖାଲି କହୁଛି ଆମର ଭୁବନେଶ୍ୱର ଏସ୍ପ୍ଲାନେଟ୍ରେ ଖୋଲିସାରିଛି ଷ୍ଟାର୍ ବକ୍ସ ଟାଟା ପ୍ରଡ଼କ୍ଟ, ତ ତମେ ଯାହା ହେଲେ ବି ଆସିକି ଟେଷ୍ଟ କର। ତ ରଶ୍ମି ଭାଇଙ୍କର ଏଇଟା ହେଉଛି କ'ଣ କି ମାଛି ଆଟୋ ରୁହ ବି ସେ ନାଁଟା ରୁହ ମୁଁ ଆଉଥରେ ଦେଖେ, ଏଇଟା ହେଉଛି କ୍ୟାଫେ ଲାଟେ, ତା ଉପରେ ପଡ଼ିଛି ଆମର ଲାଟେ କି ଲାଟେ ମୁଁ ଜାଣିନି, ତା ଉପରେ ଲାତ ଫାତ ଯାହା ବି, ତା ଉପରେ ଆମର ଗୋଟେ ଭ୍ୟାନିଲାର ସିରପ ନା କ'ଣ ଗୋଟେ ନିଆଯାଇଛି, ତା ପାଇଁ ପଇଁଚାଳିଶ ଟଙ୍କା ଏକ୍ସଟ୍ରା, ମାନେ 200 ଟଙ୍କା ହେଉଛି ଏ ଜିନିଷଟା, ତା ଉପରେ ସେ ସିରପ ସେ କ'ଣ ମୁଁ ପକେଇଲେ ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ଖୋଲିକି ଦେଖିଦେବା, ରଶ୍ମି ଏଠି ଟାଇଟ୍ରେ ଧର ମୁଁ ତାକୁ ଖୋଲୁଛି। ତ ଏଇଟା ହେଉଛି ସେ ଜିନିଷ, ମାନେ ଦୁଇଟା ଏକା ହିଁ ଲାଗୁଛି, ଯେମିତି ଲାଗୁଛି ଏଇଟା କି ଛୋଟ ଗ୍ଲାସ୍ରେ ଦେଇଦେଇଛନ୍ତି, ଏଇଟା ବଡ଼ ଗ୍ଲାସ୍ରେ ଦେଇଦେଇଛନ୍ତି। ହଉ ଠିକ୍ ଅଛି, ତମେ ପିଇକି ଦେଖ ଟିକେ ତମକୁ କେମିତିଆ କ'ଣ ଲାଗୁଛି, ଚିନି ଫିନି ପକାଏ, ହଁ ଚିନି ପକାଏ, ବ୍ରାଉନ୍ ସୁଗାର ତମେ ପକାଏ, ରଶ୍ମି ଆମର ବ୍ରାଉନ୍ ସୁଗାର ପାର୍ଟି, ସେ ମୋର ବ୍ରାଉନ୍ ସୁଗାର ପକେଇବ, ଦେଖିବା ବ୍ରାଉନ୍ ସୁଗାରଟା କେମିତିଆ କ'ଣ ଆମେ ଦେଖାଉଛି ନା, ମୁଁ ଫାଷ୍ଟ ଟାଇମ୍ ଦେଖିଲି, ମୁଁ ଜୀବନ ଦେଖିନି। ତ ଆମର ବ୍ରାଉନ୍ ସୁଗାର ଟିକେ ପଡ଼ିବ, ମୋର ଟିକେ ପକାଅ, ଆରେ ମୋର ଟିକେ ଛାଡ଼, ସବୁ ବ୍ରାଉନ୍ ସୁଗାର ଖାଇଦେବ ତମେ ଏକଲା, ଏଇଟା ଅଭଦ୍ର, ମୋ ପାଇଁ ଟିକେ ବ୍ରାଉନ୍ ସୁଗାର ଛାଡ଼, ହଁ ତ ଏମିତି ପଡ଼ିଲା, ହଁ ପିଅ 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 ପିଅ, ନା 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 ମୋ ଷ୍ଟ୍ର ତମେ ନେଇପାରିବନି, କରୋନା ଟାଇମ୍ ସେମ୍ ସେମ୍ ଉପରୁ ଉପରୁ ପିଅ, ମୋ ଷ୍ଟ୍ର ତମେ ନେଇପାରିବନି, କେମିତିଆ କ'ଣ ଲାଗୁଛି, ଚିନି ପାଟିକି ମାନେ ଟୋଟାଲ ଚିନି ଆସି ନାହିଁ ପାଟି, ଚିନି କାହିଁ ପକାଉନାହାନ୍ତି ମୁଁ କିଛି ବୁଝିପାରୁନି, ମାନେ ଆମେ ନିଜେ ଚିନି ନେଇ ପକେଇବାକୁ ପଡ଼ିବ, ଶୁଣ ତମେ ଯଦି ଆମକୁ କହିବ ମାନେ ତମେ ଅଧା କହିବ, ଶୁଣ ଆମେ କିଛି ଜାଣିବୁ, ସତରେ କି ଜାଣିବୁ ଏ ଜିନିଷ ଭାଇ, ଆମର ମାନେ ଟୋଟାଲ ଆଇଡିଆ ନାହିଁ, ଜିରୋ ଆଇଡିଆ, ଧର ଟିକେ ଦେଖ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ କ'ଣ ପାଇଁ, ମାନେ ଦେଖ କ'ଣ ପାଇଁ ନୁହଁ, ମାନେ ୱାନ୍ସ ଇନ୍ ଏ ଲାଇଫ୍ କି ୱାନ୍ସ ଇନ୍ ଏ ଇୟର୍ ପାଇଁ ଠିକ୍ ଅଛି ନା, ନା ନା ଆମ ପାଇଁ, ଆମ ପାଇଁ, ଆମ ଭଳିଆ ଲୋକଙ୍କ ପାଇଁ ୱାନ୍ସ ଇନ୍ ଏ ଲାଇଫ୍ ଟାଇମ୍ ହେଉଛି ଠିକ୍। ତମେ ମାନେ ଯିଏ ସବୁ ମାନେ ଦାମିକିଆ ଲୋକ ଅଛ, ତମ ପାଇଁ ତ ଡେଲି ପଇସା ଟିକେ ଉବାଲ ମାରୁଛି, ଉବାଲ ମାରୁଛି ଡେଲି, ଦେଖ ତଥାପି ଆମେ କିଛି ନେଗେଟିଭ କହୁନୁ, ବୁଝିପାରୁଛ, ସବୁ ଭଲ, ଖାଲି ଟିକେ ପଇସା ଟିକେ ଅଧିକ ତମ ପାଖରେ ଅଛି ତମେ ଦେଇପାରିବ, ଟିକେ ନୁହଁ ସେ ଯାହା ତମ ପାଖରେ ଅଛି ତମେ ଦେଇପାରିବ, ତମ ଗର୍ଲଫ୍ରେଣ୍ଡ ସାଙ୍ଗରେ ଆଇଲେ ତ ଯାହା ହେଲେ ବି ଦେଇପାରିବ, ବାପା ମାଆ ସହିତ ଆଇଲେ ତମେ ଦେଇପାରିବନି, ଏଇ ହେଉଛି କଥା। ଶୁଣ ମାନେ ସେଠି ତାଙ୍କର ଭେରାଇଟିଜ୍ ଅଛି, କିନ୍ତୁ ତମେ ଯାହା ବି ନବ, ଶୁଣ ନା ପଡ଼ିକି ନବନି ହେଲା, ତମେ ତାକୁ ପଚାରିଦେବ କି ଏଇଟା ନେଲେ ମୋତେ କ'ଣ ଆଧିଅରେ ରହୁଛି, ଆରଟା ନେଲେ ତା ଦେହରେ କ'ଣ ରହୁଛି। ତ ବେସିକାଲି ତାଙ୍କ ଷ୍ଟାର୍ଟିଂ ହେଉଛି 190 ଟଙ୍କାରୁ, ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଯିବ 400 ଟଙ୍କା, ଯଦି ତମେ କିଛି ଆଡ଼ନ୍ ନ ନେବ ହେଲା, ତମେ ସେଠି ଆଡ଼ନ୍ କିଛି ବି ନେବନି, ବୁଝିପାରିଲ, ତାଙ୍କୁ ପଚାରିବ କହିବ ସବୁଠୁ ଶସ୍ତା ସୁନ୍ଦର ମଜବୁତ କେଉଁଟା, ସେଇଟା ଦେଇଦେବ। ସେ ଟିକେ ହିନ୍ଦୀରେ କଥାବାର୍ତ୍ତା ହେଉଛନ୍ତି ଯେହେତୁ ସେ ଭୁବନେଶ୍ୱରର ବ୍ରାଞ୍ଚ, ଆଉ ତାପରେ ଷ୍ଟାର୍ବକ୍ସ ଯେହେତୁ ଇଣ୍ଡିଆନ୍ ମାନେ ଇଣ୍ଡିଆର ଗୋଟେ ଫେମସ୍ ଜିନିଷ, ମାନେ ଇଣ୍ଡିଆ ବାହାରେ ବି ଆହୁରି ଫେମସ୍, ଇଣ୍ଡିଆରେ ଫେମସ୍, ତାପରେ ଓଡ଼ିଶାରେ ତ ଆହୁରି ଫେମସ୍, ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଲା ଆମର ଏଠି। ତ ତମେ ସବୁ ପଚାରିକି କରିବ, ଯାହା ବି କିଣିବ ତମେ ତାଙ୍କୁ ଟିକେ ପଚାରିଦେବ, କହିବ ଏଇଟା ମୁଁ ନେବି, ମାନେ ଆ ସାଙ୍ଗରେ କ'ଣ ନେଲେ ଭଲ ଲାଗିବ,
ଆଉ କେଉଁଥିରେ ବି ତାଙ୍କର ଚିନି ପଡ଼ୁନାହିଁ ବୁଝିପାରିଲ, ତ ତୁମେ ଚିନି ଏକ୍ସଟ୍ରା ନେବାକୁ ପଡ଼ିବ। ଆଉ ଯିଏ ବି ଏକ୍ସଟ୍ରା ଚିନି ନେଉଛ ଦୁଇ ଚାରି ପ୍ୟାକେଟ୍ ଆଣିବ, ଗୋଟାଏ ପ୍ୟାକେଟ୍ ସେଠି ରୋଲ୍ କରି ଆଣିବନି କାରଣ ଗୋଟାଏ ପ୍ୟାକେଟ୍ରେ ମିଠା ହେଉନାହିଁ ବୁଝିପାରିଲ। ତ ଏଇସବୁ କଥା ଏଇ ଛୋଟିଆରେ ରାପଅପ୍ କରିଦେବା। ତ ଏଇ ଭିଡ଼ିଓଟା ଯଦି ତୁମକୁ ଭଲ ଲାଗିଲା ଆଗକୁ ଆଗକୁ ଯାହା ସବୁ ମୁଁ କହିଛି ସେଗୁଡ଼ା ସବୁ ଶୁଣ ଆଗେ, ତାପରେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ ସବୁ କରିଦେବ, ଏଇ ହେଉଛି କଥା। ଆଉ ଯଦି ଏମିତିଆ ଭିଡ଼ିଓ ତୁମକୁ ଆଉ ଦେଖିବାର ଅଛି, ମାନେ ଏମିତିଆ ସରପ୍ରାଇଜ୍ ବ୍ଲଗ୍ ଯଦି ତୁମକୁ ଆଉ ଦେଖିବାର ଅଛି, ତ ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇ ଦିଅ। ଏଇଟା ଗ୍ଲାସ୍ଟା ଧରିବ, ସବୁ ପିଇଦେବ, ସବୁ ପିଇ ସାରିଲା ପରେ ମାନେ ବଢ଼ିଆ ସେ ସବୁ ଫଟୋ ଫଟୋ ଉଠାଇଦେବ। ତମେ ତ କହିଲି ସାର୍ଟ ପ୍ୟାଣ୍ଟ ଆଣି ଚେଞ୍ଜ କରିବ, ତ ଏଇଟା ଦେଖ ପ୍ରଥମେ ଏଇଟା ଯେଉଁ ଆଇ ଲଭ୍ ଷ୍ଟାର୍ ବକ୍ସ ଆମର ଲେଖା ହେଇଛି, ତମେ ଏଇଠି ଆସିକି ଆଗେ ଭରା ଫଟୋ ଉଠାଇବ ବୁଝିପାରିଲ। ଆଇ ଲଭ୍ ଷ୍ଟାର୍ ବକ୍ସ ପାଖରେ ଭରା ଫଟୋ ଉଠାଇବ, ତାପରେ ଭିତରକୁ ଯିବ ଷ୍ଟାର୍ ବକ୍ସର ହୋର୍ଡିଂ ମରାଇଥିବ ସେଠି ଭରା ଫଟୋ ଉଠାଇବ। ସେପଟେ ଆମ ଦିଦିମାନେ ଭରା ଫଟୋ ଉଠାଉଛନ୍ତି, ଆମେ ତାଙ୍କୁ ଦେଖାଇ ପାରିବୁ ନାହିଁ। 600 ଟଙ୍କାର ମାନେ ଯେଉଁ ସଦମାଟା, ଏ ସଦମାଟା ମିନିମମ୍ ମୋତେ 3 ମାସ ଖଣ୍ଡେ ଲାଗିବ। କେବଳ ତମେ ଦେଖିନବ, ତମକୁ ଦେଖାଇବନି ମୁଁ ଏତିକି କଥା ହେଲା ହେଲା। ୱାନ୍ ଟାଇମ୍ ଷ୍ଟାର୍ ବକ୍ସ ଆଡ଼ୁ ସେଠୁ ଚା ଦୋକାନ, ନଟିଆ ଚା ଦୋକାନ, ଇନଷ୍ଟାଗ୍ରାମ ଜଳିବ, ଗୋଟେ ପୋଷ୍ଟ ଚାଲିବ ଷ୍ଟାର୍ ବକ୍ସ। ତ ଏଇ ହେଉଛି କଥା, ଏମିତି ଆସି ସବୁ ଘୋଗା କରିଦିଅ, ତାପରେ ଭିଡ଼ିଓଟାକୁ ଆମର ଲାଇକ୍ ଭରା ଫଟୋ ଉଠେଇ ପଇସା ଉଠେଇଦେବା ନା।